ଏବେ ରାଇରଙ୍ଗପୁର ଆସିଛୁ ଆଉ ରାଇରଙ୍ଗପୁରରେ ଅଛୁ ଆଉ ଏପଟେ ଲିକୁନର ବୋଉ ଆସିଛନ୍ତି ଆଉ ବର୍ଷା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷା କେଉଁ ଟାଇପ୍ର ହେଉଛି ଏଇ ଟାଇପ୍ର ଦେଖନ୍ତୁ ବର୍ଷା ବହୁତ ହି ଲାଗି ରହିଛି ଆଉ ଲିକୁନକୁ ଆମେ କେମିତି ନେବୁ ଆକ୍ଚୁଆଲି ନେଇ ହେଉନି ସେ ସାର୍ ବର୍ଷାକୁ ୱେଟ୍ କରିଛୁ ତାପରେ ଆମେ ଯିବା ନା ବର୍ଷା ଛାଡ଼ିଗଲେ ୱେଟ୍ କରିଛୁ ନାହିଁ ବର୍ଷା ଛାଡ଼ିଗଲେ ଆମେ ଯିବା ଆଉ ଦେଖିପାରୁଛନ୍ତି ଏବେ ଏଠି ହୋଟେଲରେ ଆମେ ଖାଇଲୁ ଆଉ ହୋଟେଲରେ ତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ମିଳିଲା ନା ଲିକୁନ ତ ସେ ଆକ୍ଚୁଆଲି କାନ୍ଦୁଛନ୍ତି ନା ଆକ୍ଚୁଆଲି ଶୀଘ୍ର ଶୀଘ୍ର ଯିବା ଶୀଘ୍ର ଯିବା ଶୀଘ୍ର ଯିବ ପୋକ ଶୀଘ୍ର ଯିବ ଟିକେ ତଳେ ଛାଡ଼ିଲେ ସେ ଖେଳିବ ସେଇ ପାଇଁ ସେ ସେମିତି ହେଉଛି ସେ ଆଉ କାଖି ହେଉ ନାହିଁ ଏପଟେ ଦେଖନ୍ତୁ ଲିକୁନ କାନ୍ଦୁଛି ଆଉ ଲିକୁନର ବୋଉ ସେପଟେ ବସିଛନ୍ତି ଏଇଠି ଆଉ ଏପଟେ ଲିକୁନ ତ କାନ୍ଦୁଛି ଆକ୍ଚୁଆଲି ବର୍ଷା ହେଉଛି ଆଉ କିନ୍ତୁ ଗରମ ବି ପୁରା ଲାଗୁଛି ନା ଗରମ ପୁରା ଲାଗୁଛି ନା ବର୍ଷା ଆଉ ଏଇଟା ବର୍ଷା ହେଉଛି ତ ଲିକୁନକୁ ଏଇ ଟିକେ ଟିକେ ବର୍ଷା ବି ନିଆ ହେବନି ସେଇ ହିସାବରେ ତାକୁ ଟିକେ ପୁରା ହିଁ ସରିଯାଉ ବର୍ଷା ତାପରେ ଯିବା ନା ବାପା ତାପରେ ଲିକୁନର ବୋଉ ବସିଛନ୍ତି ବର୍ଷାରେ ଟିକେ ଟିକେ ପକାଉଛି ନା କେମିତି ଯିବା ଆଉ ଟିକେ ପୁରା ଛାଡ଼ିଲେ ଜାଣି ଯାଇତେ ହେବ ହଁ ନା ଆଉ ଲିକୁନ ତ ସେ ରହୁନାହିଁ ସେ ହୁଁ ହେଉଛି ହଁ କ'ଣ ହେଲା ହଁ ବାପା କ'ଣ ହେଲା କହିବୁ ତୁ ବର୍ଷା ଯେତେବେଳକୁ ଛାଡ଼ିଲା ଆମେ ପଳେଇ ଆସିଥିଲୁ ଆଉ ଥରେ ବର୍ଷା ହେଲା ଏବେ ମୁଁ ଆମେ ଏଇଟା ଯାତ୍ରୀ ନିବାସରେ ଅଛୁ ଆଉ ଲିକୁନ ତ ବର୍ତ୍ତମାନ ଶୋଇଥିଲେ ସେ ଆକ୍ଚୁଆଲି ଉଠିଲେ ଆଉ ମୁଁ ଦେଖାଇ ଦେଉଛି ଆଉ ଅଳ୍ପ ବାଟ ଘରକୁ ପହଞ୍ଚିବା ପାଇଁ ଲିକୁନ ବୋଉ ଏଠି ବସିଛନ୍ତି ଆଉ ଲିକୁନ ଏଇଠି ଅଛି ଆଉ ଅଳ୍ପ ବାଟ ଅଛି ଆଉ ବର୍ଷା କେଉଁ ଟାଇପ୍ର ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଚାଲ ଏଇ ଟାଇପ୍ର ଦେଖିପାରୁଥିବେ ବର୍ଷା ହେଉଛି ଆଉ ଲିକୁନକୁ ଆମେ କେମିତି ନେବା ନେଇ ହେବନି ବର୍ଷା ହେଉଛି ଏଇ ଟାଇପ୍ର ଏତେ ବି ଜୋର ହେଉନି ତେବେ ବି ଗଲେ ଉଦା ହେଇଯିବ ବର୍ଷାଟା ହେଉଛି ଦେଖିପାରୁଛନ୍ତି ଆଉ ଏଠି ଲିକୁନର ବୋଉ ବସିଛନ୍ତି ଆଉ ଲିକୁନ ଲିକୁନ ଆଜି କାହିଁ ଯାଇଥିଲ ବାପା କାହିଁ ଯାଇଛୁ ହଁ ବାପା ହଇ କୁଆଡ଼େ ଯାଇଥିଲ କୁଆଡ଼େ ଯାଇଥିଲ ହଁ କୁଆଡ଼େ ଯାଇଥିଲ ଖାଲି ଯେଉଁ ହସ ଦେଖିପାରୁଛନ୍ତି ହଁ ବର୍ଷାଟା କେତେବେଳକୁ ଛାଡ଼ିବ କେତେବେଳକୁ ଘରକୁ ଯିବା ନା ବାପା ହଁ ଶୀଘ୍ର କଲେ ସେ ନା କେତେବେଳକୁ ଯିବା ବାପା କେତେବେଳକୁ ଯିବା ଲିକୁନର କେଉଁ ହସରେ ବାପା ନା ବାପା ହଁ କେଉଁ ବର୍ଷା ଦେଖିବା ଲିକୁନର ବୋଉ ଦେଖନ୍ତୁ କେଉଁ ବସ୍ରେ ଯିବେ କହୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି ଏ ଯେଉଁ ବସ୍ଟା ଆସୁଛି ନା ସିରିଆ ନା କ'ଣ ହଁ ସିରିଆ ଏଇ ବସ୍ରେ ଯିବେ କହୁଛନ୍ତି ଆଉ ଏଇଠୁ କେତେ କିଲୋମିଟର ଆଉ ଅଛି କେତେ କିଲୋମିଟର ହବ 7 କିଲୋମିଟର ପାଖାପାଖି ଅଛି ଆମ ଘର ହଁ ନା ଆଉ ଏଇଟା ବର୍ଷା ହେଉଛି ଟିକେ ଟିକେ ବର୍ଷା ସେଇପଟେ ଅଛନ୍ତି ଲୋକଗୁଡ଼ା ଦେଖନ୍ତୁ ଆସୁଛନ୍ତି ଆଉ ବର୍ଷାରେ ଉଦା ହେଉଛନ୍ତି ଆମେ ଦୁଇ ଜଣ ଥିଲେ ଆମେ ପଳେଇ ଯାଇଥାନ୍ତୁ ଟିକେ ଟିକେ ବର୍ଷା ହେଉଛି ଲିକୁନ ଅଛି ନା ଲିକୁନକୁ କ'ଣ ପାଇଁ ଥଣ୍ଡା ରହିଯିବ ଆଉ ଯେଉଁ ଟାଇପ୍ର ଯାଉଛନ୍ତି ଲୋକ କିନ୍ତୁ ଟିକେ ଟିକେ ବର୍ଷା ହେଉଛି ନା ଯାଇ ହେବନି କ'ଣ ପାଇଁ ଲିକୁନ ଉଦା ହେଇଯିବ ସେ ହିସାବରେ ଆମେ ଯାଉନୁ ଆଉ ବର୍ଷା ଆମେ ଯଦି ଦୁଇ ଜଣ ଥିତୁ ଆମେ ଯାଇଥାନ୍ତୁ ହିଁ ଆଉ ଏଇ ଟାଇପ୍ର ବର୍ଷା ହେଉଛି ଦେଖିବା କେତେବେଳକୁ ବର୍ଷା ଟିକେ ଛାଡ଼ୁ ପୁରା ହିଁ ଛାଡ଼ିଯାଉ ତାପରେ ଆମେ ଏଇଠୁ ବାହାରିବା ଏବେ ଆମେ ବାହାରିବା ଆଉ ବର୍ଷା ଛାଡ଼ୁଛି ଟିକେ ଟିକେ ମୋତେ ହେଉଛି କେମିତି ଯିବା ହଁ ଦେଖିବା ବର୍ଷା ବର୍ଷା ତ ପ୍ରାୟ ଛାଡ଼ିଗଲାଣି ଯିବା ବାପା ବର୍ଷା ତ ପକାଉନି ଯିବା ପଳେଇବା କିନ୍ତୁ ସେପଟେ ବର୍ଷା ହେଉଛି ପଳେଇବା ଲିକୁନର ବୋଉ ଦେଖିବେ ଏବେ ବର୍ଷା ବର୍ଷା ସେଇପଟେ ବର୍ଷା ଆସୁଛି ଦେଖ ସେଇପଟେ ବର୍ଷା ଆସୁଛି ଦେଖ ବର୍ଷା ହଁ ନା ବର୍ଷା ବର୍ଷାର ଜୋର ପକଉ ଧୀରେ ଧୀରେ ପକାଉଛି ଦେଖ ପକେଇଲା ନା ପକଉଛି ଯା ହଉ ବର୍ଷା ପୁଣି ଥରେ ଆସିଗଲା ଏବେ ଆଉ ଥରେ ଆମେ ରିଟର୍ନ କ'ଣ ପାଇଁ ବର୍ଷା ଏବେ ତ ଜୋର ଆସିଲା ବର୍ଷା ଏତେ ଜୋର ଆସିଲା ଯେ ବାପା ଆଉ କେମିତି ଯିବା ଆମେ କୁହତ ହଁ ଏବେ ଘର ଆମେ କେମିତି ଯିବା ବର୍ଷା ତ ଆସିଲା ଆମେ କେମିତି ଯିବା ତ ବହୁତ ଖୁସି ଆଉ ନା ବର୍ଷା ତ ପୁରା ଖୁସି ନା ବାପା ତାର ଆଉ କି ତାର ଏବେ ଖାଇକିନା ସେ ତାର ଖାଇବା ଖାଇଦେଲା ନା ବାପା ପେଟ ପୁରିଗଲା ଏନର୍ଜି ଆସିଗଲା ଲିକୁନର ବୋଉ ତାର ବସିଛନ୍ତି ଦେଖନ୍ତୁ ଲିକୁନର ବୋଉ ବସିଛି ସେ ହାଲିଆ ହେଇଯାଇଛି ନା ବୁଲି ବୁଲି ନା ହଁ ଏତେ ବୁଲା ଯେ ଆଉ ବର୍ଷାରେ ଛାଡ଼ୁ ଯିବା ଆଉ ବର୍ଷା ପୁଣି ଥରେ ଦେଖ ଟିକେ ଟିକେ ଛାଡ଼ି ଯାଉଛି ହଁ ନା ଛାଡ଼ବ ଆସିବ ଛାଡ଼ବ ଆସିବ ଟିକେ ଖାଲି
दस मिनिट छाड़ू पहुँचाकू ना दस मिनिट के दस मिनिट छाड़ापी भी समय दरकार देखिया तो दस मिनिट हो छाड़ मैंने छाड़ू जीवा बसा छाड़ू ताप बाहर आगे बस टे बापा बापा रे कौन कौच मत कहीं रखु कह ना बापा ना बापा घर को जाना खेल हाँ घर को जाना खेल मत खाली टे पपी दे दिए गोटे तो दे पार बापा बापा हाँ पी छाड़ा हाँ तो दे पार बापा हाँ बापा पपी दे पार मुझे दे दौ बर्षा छाड़ू जीवा समय ये तीन टा पखापाखी हो फाइनाली बर्षा छाड़गला चल ए लिकुन को लिकुन किए देखे हाँ तुम्हें गाड़ी चल ना ही मुझे चलेबी शीघ्र पहुँचा तुम चल देख चल ए रेडी हवा चल धर बाबा को धर बाबा को धर रे बाबा को धर एम जीवा ना बाबा जीवा पड़ेगा पड़ेगा चल बर्षा छाड़ा पड़ेगा हाँ गाड़ी तो पुछा पुछी करवा ना एम जाऊ देख गाड़ी बस छु लिकुन तार भलसे धर देख चल जा चल।